ନମସ୍କାର। ଏଇ ସୁନ୍ଦର ସକାଳରେ ଆସି ମୁଁ ପହଞ୍ଚିଯାଇଛି ପୁଣି ଥରେ ଆପଣମାନଙ୍କ ପାଖରେ ରେସର୍ ଇନ୍ସପିରେସନାଲ ଷ୍ଟୋରି ନେଇ ଆମର ଏଇ ସୁନ୍ଦର ପ୍ରୋଗ୍ରାମକୁ ଯାହାର ନାଁ ହେଲା ତରଙ୍ଗ ମ୍ୟୁଜିକ୍ ସେଲ୍ଫି। ସୋ ଫ୍ରେଣ୍ଡସ୍, ଆଜି ଆମେ କଥା ହେଉଛେ ରେଣୁକା ଆରାଧ୍ୟଙ୍କ ବିଷୟରେ। ରେଣୁକା ଆରାଧ୍ୟ କିଏ ଏବେ ଆପଣମାନେ ଭାବୁଥିବେ, ସେ ହେଉଛନ୍ତି ଜଣେ ଏଣ୍ଟରପ୍ରେନର। ସେ ଯେତେବେଳେ ଛୋଟ ଥିଲେ ସେ ଗୋଟେ ଭିକାରୀ। ସେ ଭିକାରୀରୁ କେମିତି ବନିପାରିଛନ୍ତି କୋଟିପତି, ସେଇ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ସେ ଟାଇମ୍ ପିରିୟଡ଼ ଭିତରେ ଥିଲା କେତେ ଷ୍ଟ୍ରଗଲ୍, କେତେ କଷ୍ଟ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଜଣେଇବି। ଆଉ ରେଣୁକା ଆରାଧ୍ୟ ଏବେ 300 କ୍ରୋର୍ର ଟର୍ନ ଓଭର୍ ନେଇଛନ୍ତି, ଆଉ ଏତେ ସକ୍ସେସ୍ରେ କେମିତି ସେ ପହଞ୍ଚି ପାରିଛନ୍ତି ସେ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ବଟ୍ ଏ ସୁନ୍ଦର ସକାଳରେ ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କର ସୁନ୍ଦର ସୁନ୍ଦର ସେଲ୍ଫିରେ। ଜସା ଓଲୋ ଏଣ୍ଟରପ୍ରନର ରେଣୁକା ଆରାଧ୍ୟଙ୍କ ବିଷୟରେ। ରେଣୁକା ଆରାଧ୍ୟ ଯେତେବେଳେ ଛୋଟ ଥିଲେ ସେତେବେଳେ ବହୁତ ହି ଗରିବୀରେ ତାଙ୍କ ନିଜର ଜୀବନଯାପନ କରୁଥିଲେ, କାହିଁକିନା ତାଙ୍କ ବାପା ଜଣେ ପୂଜାରୀ ଥିଲେ, ଗୋଟେ ମନ୍ଦିରରେ ପୂଜା କରୁଥିଲେ। ଯାହା ବି ଦାନ ଦକ୍ଷିଣା ମିଳୁଥିଲା ସେଥିରୁ ନିଜ ପେଟ ପୋଷୁଥିଲେ ଆଉ ତାଙ୍କ ଫ୍ୟାମିଲିକୁ ମଧ୍ୟ ଚଳାଉଥିଲେ। ଦାଣ୍ଡ ଦାଣ୍ଡ ବୁଲି ଭିକ ମାଗୁଥିଲେ ଆଉ ସେ ଭିକର ପଇସାରେ ହିଁ ତାଙ୍କ ଘର ଚଳୁଥିଲା। ଯେତେବେଳେ ରେଣୁକା ଛୋଟ ଥିଲେ ସେତେବେଳେ ତାଙ୍କୁ ବହୁତ ହି ଭୋକ ଲାଗେ, ବହୁତ ହି ସେ ଭୋକକୁ ସହିପାରନ୍ତିନି, ସେଥିପାଇଁ ସେ ମଧ୍ୟ ତାଙ୍କ ବାପାଙ୍କ ସହିତ ଯାଇକି ଭିକ ମାଗୁଥିଲେ। ଯେତେବେଳେ ରେଣୁକା ଭିକ ମାଗିଲେ, ଘର ଘର ଯାଇକି କାମ କଲେ, ତାଙ୍କ ବାପା ଦେଖି ସେଟା ସହିପାରିଲେନି, ତେଣୁକରି ତାଙ୍କୁ ପଠେଇ ଦେଇଥିଲେ ଗୋଟେ ଆଶ୍ରମକୁ। ରେଣୁକା ଆରାଧ୍ୟା ପହଞ୍ଚି ଯାଇଥିଲେ ଗୋଟେ ଛୋଟିଆ ଆଶ୍ରମରେ। ସେ ଆଶ୍ରମରେ ତାଙ୍କୁ ବହୁତ ସାରା ଜ୍ଞାନ ଦିଆଯାଉଥିଲା, ପାଠ ପଢ଼ା ଯାଉଥିଲା, ତା ସହିତ ମାତ୍ର 2 ବେଳାର ଖାଇବା ଦିଆଯାଉଥିଲା, ସକାଳ 8ଟା ରାତି 8ଟା। ଏ 2 ବେଳାର ଖାଇବା ମିଳୁଥିଲା ଯେହେତୁ, ତେଣୁକରି ସେ ବହୁତ ହି ଭୋକରେ ରହୁଥିଲେ। ତାଙ୍କ ଭୋକ ସହି ନପାରି ସେ ଚାହୁଁଥିଲେ ତାଙ୍କ ସାଙ୍ଗମାନଙ୍କ ସହିତ ମିଶି କୌଣସି ବାହାଘରକୁ ଯାଇକି ପୂଜା କରିବେ, ବାହାଘରକୁ ଯାଇକି ଖାଇବା ପିଇବା କରିବେ। ସେଥିପାଇଁ ସେ ତାଙ୍କ ନିଜ ପାଠପଢ଼ାରେ ଧ୍ୟାନ ଦେଇପାରୁନଥିଲେ ଆଉ 10ମ ପରୀକ୍ଷାରେ ସେ ହେଇଯାଇଥିଲେ ଫେଲ୍। ଫେଲ୍ ହେଲା ପରେ ସେ ଆଉ ଦୁଃଖ କଷ୍ଟ ସହିବାକୁ ଲାଗିଲେ, ଆହୁରି ଗରିବରେ ସହିବାକୁ ଲାଗିଲେ, କାହିଁକିନା ତାଙ୍କୁ ଆଶ୍ରମରୁ ବାହାର କରାହେଇଯାଇଥିଲା। ସେ ବିଲକୁଲ ଭଲ ପାଠ ପଢ଼ିନଥିଲେ ବୋଲି ତାଙ୍କୁ କେଉଁଠି ମଧ୍ୟ ଜବ୍ ମିଳିନଥିଲା। ରେଣୁକା ଆରାଧ୍ୟା ଯେତେବେଳେ ଆଶ୍ରମରେ ପାଠ ପଢ଼ୁଥିଲେ 10ମ ଏକ୍ଜାମ୍ ଫେଲ୍ ହେଇଗଲେ, ତାପରେ ତାଙ୍କ ପାଇଁ ଆସିଯାଇଥିଲା ଢେର ସାରା ଅସୁବିଧା, କାହିଁକିନା ତାଙ୍କ ବାପାଙ୍କ ମୃତ୍ୟୁ ହେଇଯାଇଥିଲା, ତାଙ୍କ ବଡ଼ ଭାଇ ଘର ଛାଡ଼ି ଚାଲିଯାଇଥିଲେ। ସେ ଟାଇମ୍ରେ ମଧ୍ୟ ତାଙ୍କ ଫ୍ୟାମିଲିକୁ ସେ ଏକଲା ଛାଡ଼ିନଥିଲେ, ତାଙ୍କ ଫ୍ୟାମିଲିର ଭରଣ ପୋଷଣ କରିବା ପାଇଁ ସେ ବହୁତ ହି ଛୋଟ ଛୋଟ କାମ କରିବାକୁ ଲାଗିଲେ। କେଉଁ କମ୍ପାନୀରେ ଯାଇକି ମଜଦୁର ହିସାବରେ କାମ କରିବାକୁ ଲାଗିଲେ, କେଉଁଠି ୱାଚମ୍ୟାନ୍ ହେଇକି କାମ କରିବାକୁ ଲାଗିଲେ, ଏଇସବୁ ଛୋଟ ଛୋଟ କାମ ସେ କରି ତାଙ୍କ ନିଜର ଫ୍ୟାମିଲିକୁ ପୋଷୁଥିଲେ। ତେବେ ଇଏ ହେଉଛି ରେଣୁକା ଆରାଧ୍ୟଙ୍କ କଥା, ଯାହାକି ସେୟାର କରୁଛି ମୁଁ ଆଜି ଆପଣମାନଙ୍କ ସହିତ। ସେ ଇନ୍ସପିରେସନାଲ ଷ୍ଟୋରି କହୁଛି ଆଜି ଆପଣମାନଙ୍କ ଆଗରେ। ତେବେ ଚାଲନ୍ତୁ ଦେଖି ନେବା ଆପଣମାନଙ୍କର ସୁନ୍ଦର ସୁନ୍ଦର ସେଲ୍ଫି। ଚୁମ୍ବକ ପରି ଭିଡ଼ି ନେଲ ରେ,
ଚକଟ ମାଥା ଝୁମା ତୋର ଇଷ୍କର GST ଲାଗିବ ମି ଜମା ମତେ ଦେଇତେ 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 ଗୋଟେ ରକେଟ ମାଥା ଝୁମା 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 ମୋ ପାଇଁ ତୁ 100% ଫିଟ୍ ଆରାଧ୍ୟଙ୍କ ବିଷୟରେ। ରେଣୁକା ଆରାଧ୍ୟ ୱାଚମ୍ୟାନ୍ର କାମ କରୁଥିଲେ, ବହୁତ ସାରା କମ୍ପାନୀଜ୍ରେ ଯାଇକି ଗୋଟେ ମଜଦୁରର କାମ କରୁଥିଲେ। କିଛି ବି କାମ ସେ କରିବାକୁ ପଛଘୁଞ୍ଚା ଦେଉନଥିଲେ, କାହିଁକିନା ସବୁ କାମ କରିଲେ ହିଁ ତାଙ୍କ ନିଜର ଫ୍ୟାମିଲିକୁ ସେ ପୋଷିପାରିବେ, ତାଙ୍କର ଫ୍ୟାମିଲିର ଭୋକ ମେଣ୍ଟେଇ ପାରିବେ। କାହିଁକିନା ଭୋକ ଥିଲା ତାଙ୍କ ପାଇଁ ବହୁତ ହି ବଡ଼ ଜିନିଷ, ସେ ଭୋକ ପାଇଁ କିଛି ବି କାମ କରିବାକୁ ରାଜି ହୋଇଯାଉଥିଲେ। ତେଣୁ ଆପଣ ଜାଣିଛନ୍ତି, ଯେତେବେଳେ ସେ ତାଙ୍କର ନିଜର ଏଇ କାମ କରୁଥିଲେ, ସେ ଟାଇମ୍ରେ ସେ ଦିନେ ଭାବିଲେ ଯେ ସେ କରିବେ ଏବେ ଡ୍ରାଇଭିଂ, ଡ୍ରାଇଭର ହେବେ। ତେଣୁକରି ସେ ଶିଖିବାକୁ ଚାହୁଁଥିଲେ ଡ୍ରାଇଭିଂ, ଯେଉଁଥିପାଇଁ ତାଙ୍କୁ କରିବାକୁ ପଡ଼ିଲା ଏକ୍ସଟ୍ରା ମେହନତ। ସେ ଯେଉଁ ଯେଉଁ କମ୍ପାନୀରେ କାମ କରୁଥିଲେ, ଯେଉଁଠି ୱାଚମ୍ୟାନ୍ ଥିଲେ, ସେ ସେଇଠି ମାତ୍ର 400 ଟଙ୍କା ପାଉଥିଲେ, କିନ୍ତୁ ତାଙ୍କର ଲାଇସେନ୍ସ ବନେଇବାକୁ ହେଲେ ତାଙ୍କୁ ଟଙ୍କା ଜମା କରିବାକୁ ପଡ଼ୁଥିଲା। ଆଉ ସେଥିପାଇଁ ସେ ତାଙ୍କର ଯେତେ କଷ୍ଟ ହଉ ପଛେ ଗୋଟେ ବନେଇ ଦେଇଥିଲେ ଡ୍ରାଇଭିଂ ଲାଇସେନ୍ସ। ସେ ଲାଇସେନ୍ସ ବନେଇଲା ପରେ ସେ ବହୁତ କଷ୍ଟରେ ଡ୍ରାଇଭିଂ ଶିଖିଥିଲେ, ଆଉ ତାପରେ କେମିତି ପାଇଥିଲେ ତାଙ୍କର ନିଜର ଗୋଟେ ଡ୍ରାଇଭିଂ ଏଜେନ୍ସିରେ କାମ। ସେ ରେଣୁକା ଆରାଧ୍ୟ ଥିଲେ ଜଣେ ଏଣ୍ଟରପ୍ରନର, ସେ କେମିତି ବନିପାରିଛନ୍ତି ଏତେ ବଡ଼ ଗୋଟେ କମ୍ପାନୀର ମାଲିକ, ଭିକାରୀରୁ ବନିପାରିଛନ୍ତି କୋଟିପତି, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଉଛି। ତାଙ୍କର ଇଚ୍ଛା ଥିଲା ସେ ହେବେ ଡ୍ରାଇଭର, ଗୋଟେ ଏଜେନ୍ସି ମଧ୍ୟ ତାଙ୍କୁ କାମ ଦେଇଥିଲା, କିନ୍ତୁ ସେ କାମଟି ଥିଲା ତାଙ୍କ ପାଇଁ କିଛି କ୍ଷଣ ପାଇଁ। ଗୋଟେ ଛୋଟିଆ ଆକ୍ସିଡେଣ୍ଟ ଯୋଗୁଁ ସେ କମ୍ପାନୀ ତାଙ୍କୁ ବାହାର କରିଦେଲା ଡ୍ରାଇଭର ପଦବୀରୁ, କିନ୍ତୁ ତାପରେ ମଧ୍ୟ ସେ ଭାଙ୍ଗି ନଥିଲେ। ସେ ଭାଙ୍ଗି ଯାଇଥିଲେ ସତ୍ତ୍ୱେ ତାଙ୍କର ଜଣେ ଫ୍ରେଣ୍ଡ ତାଙ୍କୁ ହେଲ୍ପ କରିଥିଲେ, ଆଉ ଗୋଟେ ଡ୍ରାଇଭର କମ୍ପାନୀରେ ସେ ତାଙ୍କୁ କାମ ଦେଇଦେଇଥିଲେ। ଆଉ ତାପରେ ସେ କମ୍ପାନୀରେ ସେ ବହୁତ ଡେଡିକେସନ୍ରେ କାମ କରିବା ଷ୍ଟାର୍ଟ କରିଦେଇଥିଲେ। ସକାଳେ ସେ ଡ୍ରାଇଭିଂ କରୁଥିଲେ, ଆଉ ରାତିରେ ସେ ଡ୍ରାଇଭିଂ ଶିଖୁଥିଲେ, ଯେଉଁଟାକି ଥିଲା ବହୁତ ହି ବଡ଼ କଥା। ଶିଖିବା କେବେ ବି ଛାଡ଼ିବା କଥା ନୁହଁ, ଶିଖିବାର କୌଣସି ଏଜ୍ ନଥାଏ। ତେବେ ସବୁବେଳେ ଶିଖିବା ହିଁ ଥିଲା ତାଙ୍କର ପ୍ରଥମ କାରଣ ଯେଉଁଠାରେ ସେ ପହଞ୍ଚି ପାରିଛନ୍ତି ଏତେ ବଡ଼ ସକ୍ସେସ୍ରେ। ରେଣୁକା ଆରାଧ୍ୟ ଯେତେବେଳେ ଡ୍ରାଇଭିଂ ଶିଖୁଥିଲେ, ତା ସହିତ ଡ୍ରାଇଭିଂ କରୁଥିଲେ, ତ ସେ ଡ୍ରାଇଭିଂରେ ବହୁତ ଆକ୍ୱେଣ୍ଟେଡ଼ ହୋଇଗଲେ। ତେଣୁକରି ସେ ବହୁତ ଭଲ ଆଜ୍ ଏ ଡ୍ରାଇଭର କାମ କଲେ। ଯେତେବେଳେ ସେ ତାଙ୍କର ନିଜ ପାସେଞ୍ଜରକୁ ଗାଡ଼ିରେ ବସାନ୍ତି, ତାଙ୍କ ସହିତ ବହୁତ ହସି ମଜାକ କରନ୍ତି, ତାଙ୍କର ମନ ଜିତନ୍ତି, ସେଥିପାଇଁ ସମସ୍ତେ ତାଙ୍କ ଗାଡ଼ିରେ ବସିବାକୁ ବହୁତ ପସନ୍ଦ କଲେ। ଧୀରେ ଧୀରେ ତାଙ୍କ ବିଜନେସ୍ ଡେଭଲପ୍ କଲା, ସେ ବହୁତ ଭଲ ଟଙ୍କା କମାଇବାକୁ ଲାଗିଲେ। ଯେତେବେଳେ ତାଙ୍କ ଘରେ ଥିଲା ବହୁତ ହି ଗରିବୀ, ସେତେବେଳେ ଧୀରେ ଧୀରେ ତାଙ୍କ ଘରକୁ ଟଙ୍କା ଆସିବାକୁ ଲାଗିଲା। ସେଥିପାଇଁ ସେ ଲୋନ୍ ନେଇକି କିଛି ଦିନ ପରେ, ମାନେ କିଛି ବର୍ଷ ପରେ, ସେ କିଣିଦେଲେ ଗୋଟେ ଇଣ୍ଡିକା କାର୍। ସେ ଇଣ୍ଡିକା କାର୍କୁ ଡ୍ରାଇଭର ଲଗେଇକି ସେ ତାଙ୍କର ଷ୍ଟାର୍ଟ କଲେ ଗୋଟେ ବିଜନେସ୍। ତାପରେ ଆଉ କିଛି ଦିନ ପରେ ଆଉ ଥରେ ଲୋନ୍ ନେଇକି ସେ କିଣିଲେ ଆଉ ଗୋଟେ କାର୍, ସେଇଥିରେ ମଧ୍ୟ ଡ୍ରାଇଭର ଲଗେଇକିରି ସେ ଷ୍ଟାର୍ଟ କଲେ ତାଙ୍କର ପୁରା ଡ୍ରାଇଭିଂ ସଂସ୍ଥା। ତାପରେ ଷ୍ଟାର୍ଟ ହେଇଗଲା ତାଙ୍କର ଭଲ ଦିନ। ଭଲ ଦିନ ଷ୍ଟାର୍ଟ ହେଲା ପରେ ଗୋଟେ ଏମିତିଆ ଗୋଟେ ସିଚୁଏସନ୍ ଆସିଲା, ଗୋଟେ କମ୍ପାନୀ ବହୁତ ହି କମ୍ ଟଙ୍କାରେ ସେଲ୍ ହେଉଥିଲା। ସେ କମ୍ପାନୀକୁ କିଣିବା ପାଇଁ ସେ ତାଙ୍କର ପୁରା ପୁଞ୍ଜିକୁ ଇନଭେଷ୍ଟ କରିଦେଇଥିଲେ, ଆଉ ସେ କମ୍ପାନୀକୁ କିଣିଦେଇଥିଲେ। ସେଇଠି ସେ ତାଙ୍କର ନିଜର ଡ୍ରାଇଭିଂ କମ୍ପାନୀ ଷ୍ଟାର୍ଟ କଲେ। ଏବେ ମଧ୍ୟ ତାଙ୍କ କମ୍ପାନୀରେ ବହୁତ ସାରା କାର୍ ଅଛି, ଯେଉଁଟାକି ସେ ନିଜେ ନିଜରି ଗୋଡ଼ରେ ଠିଆ ହୋଇକି ନିଜେ ଏକଲା ଷ୍ଟାଣ୍ଡ କରିଥିଲେ। ତାଙ୍କର ସେ ଏତେ ବଡ଼ କମ୍ପାନୀ, ଆଜିର ଡେଟ୍ରେ 300 କ୍ରୋର୍ ବି ଅଧିକ ତାଙ୍କର ଟର୍ନ ଓଭର ଅଛି, ତାଙ୍କ ପାଖରେ ସେତିକି ପୁଞ୍ଜି ଅଛି। ସେ କମେଇ ପାରିଛନ୍ତି କେବଳ ତାଙ୍କର କଷ୍ଟ, ଡେଡିକେସନ୍ ଆଉ ଜିଦ୍ଦି ଯୋଗୁଁ। ତେବେ ଆଜି ମୁଁ ଆପଣମାନଙ୍କୁ କହିଲି କେମିତି ସେ ପାଇପାରିଛନ୍ତି ଏତେ ସକ୍ସେସ୍ ରେଣୁକା ଆରାଧ୍ୟ, ସେଇ ବିଷୟରେ ଆପଣମାନଙ୍କୁ ଜଣାଇଲି। କିନ୍ତୁ ଜାଣନ୍ତୁ, ଏତେ ସାରା କଥା ପରେ, ଏତେ ଇନ୍ସପାୟାର ହେଲା ପରେ ଦେଖିନେବା ଆପଣମାନଙ୍କର ସୁନ୍ଦର ସୁନ୍ଦର ସେଲ୍ଫି ଗୁଡ଼ିକ। ନିଦ ପରିଛି ଛପି ଛପି ଆସି ହାତ ଠାରି ଡାକେ, ଓ ଆଖିରେ ଆଖିରେ କେତେ କଥା କହେ,
कहे नहीं तारो ना कारी पाई पागल मन पाइली मो मन ओ हो हो हेला रे हेला मत जस मोहब्बत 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 पूजा करके निज पेट पोषा को चाहूँगी दशम फेल होते पाखे किसी भी सर्टिफिकेट नाला से कौन कम करेंगे केमी पर भरण पोषण करेंगे से सब विषय से बहुत ही चिंतार रोते पाखर निज लोक मैंने छाड़ी चली जाइए कि स्त्री थे पाखे सब बेले स्त्री बहुत सपोर्ट करुले से जहाँ भी कम करुले से सब बुझौते आग को जहाँ भी हम भल हम जदि तुम कष्ट तेज तुम सक्से थुआ के हार मानक स्त्री सब इन्स्पायर करुले हार मानवा हो गोटे का पुरुषर सिंबल तेणुक से सब बेले कहते सब कष्ट सब भाव जो तुम निश्चय सक्सेस पहुँचो स्त्री कथ सब से इंटरव्यूज रे कहते कष्ट कले आपचय से सक्सेस पहुँची पारे से सब समस्ते कहते कहीं हार जो मानि ना से आपर सक्से आरंभ हो तेज सब समस्त सहित हसी कथा सब बहुत भल पाइबा देवे समस्त को सब भल रे ये सब मुझे कहे आ सब एपिसोड में मुझक कहे ढेर सारा इन्स्पिरेसनाल स्टोरी जनाए आपण इंस्पायर कराए सहित आपर सुंदर सुंदर सेल्फी देखाए गीत देखाए सहित टाइम हो जाए सेल्फी अफ द डे जनवर चलो देखिए आज एत सारा सेल्फी भितर किए हे सेल्फी अफ द डे जस्ट हैव अ लुक फ्रेंड्स आज एपिसोड गोटे इंस्पिरेशनल स्टोरी जोड़ा कि मुझे जनईली जड़े एंटरप्रेन्योर रेणुका आराध्या विषय में ढेर सारा कथा बट ए टाइम होते प्रोग्राम को ये वाइंड अप करा पड़ो बट प्रमिश कर नेक्स्ट एपिसोड आसवि ढेर सारा एंटरटेनमेंट नहीं आपण मन सुंदर सुंदर सेल्फी आसो से पर्यटन मतलब विदाय दिंतु टेक् केयर कीप स्माइलिंग कीप वाचिंग तार म्यूजिक सेल्फी बाय बाय।